ଆପଣମାନେ ବହୁତ ପ୍ରକାରର ମଟନ୍ ଝୋଳ ଖାଇଥିବେ। ଆଜି ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପୁରା ଭ୍ଲେଜ୍ ଷ୍ଟାଇଲ୍ର ମଟନ୍ ଝୋଳ ମୁଁ ଆପଣଙ୍କୁ କରି ଦେଖେଇବି ଚୁଲିରେ ବିନା ପ୍ରେସର୍ କୁକର୍ରେ। ହାଇ ହେଲେ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ପଙ୍କଜିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ କ୍ରିଏଟିଭ୍ ଭାଇବ୍ସକୁ। ଆଜି ଦେଖନ୍ତୁ ମଟନ୍ କରି, ଯାହାକୁ ମୁଁ ସମ୍ପୂର୍ଣ୍ଣ ଭ୍ଲେଜ୍ ଷ୍ଟାଇଲ୍ରେ ବନାଉଛି। ଦେଖନ୍ତୁ ଆଳୁଗୁଡ଼ିକ ମୋର ଫ୍ରାଏ ହୋଇସାରିଲାଣି, ସେଥିରେ ଆଡ଼୍ କଲି କିଛି ତେଲ, ସେଥିରେ ଆଡ଼୍ କରୁଛି, ସେଇ ତେଲରେ ଆଡ଼୍ କରୁଛି ଗୋଟେ ଚାମଚ ଚିନି। କିଛି ସମୟ ଗରମ ହୋଇସାରିଲା ପରେ ସେଥିରେ ଆଡ଼୍ କରିବି ଗୋଟା ଗରମ ମସଲା। ଦେଖନ୍ତୁ ଗୋଟା ଗରମ ମସଲାକୁ ମୁଁ ଆଡ଼୍ କରୁଛି। 4-5 ସେକେଣ୍ଡ ଫ୍ରାଏ ହୋଇସାରିଲା ପରେ ସେଥିରେ ଆଡ଼୍ କରିବି ପିଆଜ। ମୁଁ କାଟି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରୁଛି ଏବଂ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ ପିଆଜ ଭଜା ଚାଲିଛି, ଦେଖନ୍ତୁ ପିଆଜ କଲର୍ ଚେଞ୍ଜ ହୋଇଆସିଲାଣି। ମୁଁ କିଛି ମସଲା ବାଟି ନେଇଛି, ଯେମିତି ଅଦା ରସୁଣର ପେଷ୍ଟ, ଏଠି ମୁଁ ମଟନ୍କୁ ମ୍ୟାରିନେଟ୍ କରି ନେଇଛି, କିଛି ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ 2 ବିଲାତି ନେଇଛି। ଦେଖନ୍ତୁ ମୋର ପିଆଜ ହୋଇଆସିଲାଣି, ମୁଁ ଏଥିରେ ଆଡ଼୍ କରିବି ପେଷ୍ଟ, ଅଦା ରସୁଣର ପେଷ୍ଟ। ମୁଁ ପ୍ରଥମେ ରସୁଣର ପେଷ୍ଟଟିକୁ ଦେଲି ଏବଂ କିଛି ସମୟ କଷି ନେବି। ଦେଖନ୍ତୁ ମୁଁ ଚୁଲିରେ ପ୍ରସ୍ତୁତ କରୁଛି ଆମର ମଟନ୍ କରି। ଦେଖନ୍ତୁ ମୋର ରସୁଣର ପେଷ୍ଟ ପିଆଜ ସହିତ ଭଲସେ କଷି ହୋଇସାରିଲା ପରେ ମୁଁ ସେଥିରେ ଆଡ଼୍ କଲି ଅଦାର ପେଷ୍ଟଟିକୁ। ଦେଖନ୍ତୁ ଅଦାର ପେଷ୍ଟଟିକୁ ଭଲସେ ଆମର କଷି ନେବି, ଯେମିତି ମସଲାରୁ ସେଥିରେ ଆଡ଼୍ କଲି କିଛି ହଳଦୀ ଗୁଣ୍ଡ, ମସଲାର କଞ୍ଚା ସ୍ମେଲ୍ଟା ଯେମିତି ନ ରହିବ, କଞ୍ଚା ଅଂଶ ରହିଗଲେ ଆମର ମଟନ୍ଟି ଭଲ ହୁଏ ନାହିଁ। ସେଥିରେ ଆଡ଼୍ କରୁଛି କିଛି ଆମର ଟମାଟୋ, ମୁଁ 2 ଟମାଟୋ ନେଇଛି, ଯେହେତୁ ମୋର ମଟନ୍ର କ୍ୱାଣ୍ଟିଟି ଅଧିକ ଅଛି। ମୁଁ 2 କେଜିର ମଟନ୍ ଆଜି ରୋଷେଇ କରୁଛି। ଦେଖନ୍ତୁ ମସଲା ମୋର କଷା ଚାଲିଛି, ମସଲା ଏମିତି କଷିବା ଦ୍ୱାରା ଆଉ ତଳରେ ମସଲାଟି ଲାଗିଯାଇନଥାଏ। ଏମିତି ସୁନ୍ଦର ଭାବରେ ଆମେ ମସଲାଟି ମୋର କଷା ହେଇ ଆସିଲାଣି। ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ଯାଇ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ ମୋର ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ନୋଟିଫିକେସନ୍ଟି ଅନ୍ କରି ରଖିବେ। ସେଥିରେ ଆଡ଼୍ କଲି କିଛି ପାଣି ଏବଂ କିଛି ସମୟ ପୁଣି ଥରେ କଷି ନେବା ଭଲ ଭାବରେ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ସେୟାର୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଚୁଲିରେ ପ୍ରସ୍ତୁତ ମଟନ୍ କରି, ମୁଁ ସେଥିରେ ଆଡ଼୍ କରିବି କିଛି ଲଙ୍କାର ଗୁଣ୍ଡ। ଦେଖନ୍ତୁ ମୁଁ ଲଙ୍କା ଗୁଣ୍ଡକୁ କେମିତି ୟୁଜ୍ କରୁଛି, କିଛି ପାଣି ଦେଲି ଲଙ୍କା ଗୁଣ୍ଡରେ, ତାକୁ ଭଲସେ ଗୋଳେଇ ନେଇ ଆମର ମସଲାରେ ମୁଁ ଆଡ଼୍ କଲି। ତାଦ୍ୱାରା ମସଲାରେ କଲର୍ଟି ବହୁତ ସୁନ୍ଦର ଆସିଥାଏ। ମୁଁ ଥଣ୍ଡା ପାଣି ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଗରମ ପାଣି ୟୁଜ୍ କରିପାରିବେ। ମୁଁ ଯେହେତୁ ଚୁଲିରେ ରୋଷେଇ କରୁଛି ପୁରା ଭ୍ଲେଜ୍ ଷ୍ଟାଇଲ୍ର, ସେଥିପାଇଁ ଥଣ୍ଡା ପାଣି ୟୁଜ୍ କରି। ଦେଖନ୍ତୁ ବର୍ତ୍ତମାନ ମୁଁ ଅମୃତଭଣ୍ଡାକୁ ଏମିତି ସରୁ ସରୁ କରି କାଟି ନେଇଛି, ତାକୁ ମସଲାରେ ସୁନ୍ଦର ଭାବରେ କଷି ନେବି। ଅମୃତଭଣ୍ଡା ଦେବା ଦ୍ୱାରା ଆମର ମସଲାଟି ଆମର ମଟନ୍ଟି ଭଲ ଭାବରେ ସିଝି ଯାଇଥାଏ। ଏଥିରେ ଆଡ଼୍ କଲି କିଛି ସମୟ କଷି ସାରିଲା ପରେ ମୁଁ ମଟନ୍କୁ ଆଡ଼୍ କରୁଛି। ମୁଁ ମଟନ୍କୁ ପ୍ରଥମେ ମ୍ୟାରିନେଟ୍ କରି ରଖିଦେଇଥିଲି, କିଛି ଲଙ୍କା 4 ଚାମଚ
सोरिष तेल आ हलदी गुंड लुण तार मेजरमेंट अनुसार किसी समय तक मेरिनेट कर नहीं थी। आपने खाली मटन को मध्य एड करें अमृतभंडा दबा द्वारा आमर मटन टी सुंदर भाव में सीझी जाए। अमृतभंडार क्षीर अनुसार आमर मटन टी सुंदर भाव में सीझी जाए। आपण मैंने एमती घर थे बन खाई देखिए केमती लगला कमेंट बॉक्स में कमेंट देते। आशा करपर मानी रेसीपीटी सुंदर लगे। देखते मोर मटन कषा चलती मटन को मुझे कषि ना मटन टी मोर लग संभावना थाए से मझे मझे एमती 20-25 सेकेंड अंतर मुझे मसला को कषि चल। देखो मोर मसला कषा चलती जहाद्वारा मोर तले अंशा लगे ना। देखो मसलार पा बाहरी आसला मसलार कलर मटन कलर देखु चेंज होते सुंदर देखा जा। देखु केत परिमाण रे आमर मटन रु पा बाहर मुझे टोटाली भी पा एड करना मसला को आम मटन टी मसला सहित कस ना जहाद्वर मसलाटी मटन भर को संपूर्ण रूप से जीव से एड कर आलू टी भाजी रखी थी मटन में मटन को किसी समय कषि सारापर मुझे एड कल किसी समय कषि नहीं। देखो मटन टी मोर फुटी आसला मटन रे केते परिमाण रे पानी भाव जी। देखो मटन टी हवा को आगे किसी टाइम लगे जो मैंने मोर वीडियो रे नुआ जे सब्सक्राइब करना सब्सक्राइब करदे पाखे बेल आइकन को दबाईदे नूतन भिडर नोटिफिकेशन पाइबा लाइक शेयर कमेंट करने को जमार भूल। देखते मोर मटन कसा चलिए मटन पूरा कसा ही आसला संपूर्ण रूप से। देखते मटन कलर चेंज हो प्रेशर कुकर यूज करी एमती मटन को कषि आज संपूर्ण नियारा ढंग से मटन करी। देखो मु मटन रे पानी दे दी जेहेतु मु मटन रो झोल बनईबी मटन रे देखु पानी टी के सुंदर भाव फुटुची एमती फुटापी छाड़देवी जहाद्वर मटन टी संपूर्ण रूप से आम सीझीज। देखु मोर हो सारा मटन करी देखो मोर मटन झोल खूब कम समय रे बिना प्रेसर कुकर मु संपूर्ण नियारा शैली रे नियारा ढंग से बनई मटन रो झोल। देखो मटन देखा जिते सुंदर लगुच सेमती सुंदर भाव में सीझी मुझे एड कर गोटा गरम मसला मुझे गुंड कर गोटा गरम मसला को एड कर बजार रू कि मसला गरम मसला एड करें मुझे कौन सी प्रकार मसला यूज करना मीट मसला यूज करेड करें। देखो बिना प्रेशर कुकर बनीगला चूल्हे प्रस्तुत मटन झोल। धन्यवाद समस्त को।